ଆଜି ଆମେ ଜାଣିବା ଏସ୍ଏଚ୍ଜି କଟଅଫ୍ କିପରି କରିବା। ଯେଉଁ ଏସ୍ଏଚ୍ଜିର କଟଅଫ୍ ଆପଣ କରିବାକୁ ଚାହୁଁଛନ୍ତି, ସେହି ଏସ୍ଏଚ୍ଜିର ପ୍ରୋଫାଇଲ୍ କମ୍ପ୍ଲିଟ୍ ହୋଇଥିବା ଦରକାର ଏବଂ ତାହା ବ୍ଲକ୍ ଲେଭେଲରେ ଆପ୍ରୁଭ୍ ହୋଇଥିବା ଦରକାର। ଏବଂ ଯଦି ସେହି ଏସ୍ଏଚ୍ଜିର ବ୍ୟାଙ୍କ ଲୋନ୍ ବର୍ତ୍ତମାନ ଆକ୍ଟିଭ୍ ଅଛି ବା ରନିଂ ଅଛି, ତାହେଲେ ସେଇ ଏସ୍ଏଚ୍ଜିର ସିସି ଆକାଉଣ୍ଟଟି ଆପଣଙ୍କର ସେଇ ଏସ୍ଏଚ୍ଜିର ପ୍ରୋଫାଇଲ୍ରେ ଅପଡ଼େଟ୍ ହୋଇଥିବା ଦରକାର। ନହେଲେ ଆପଣ ବ୍ୟାଙ୍କର ଲୋନ୍ର ଡିଟେଲ୍ସ ଆପଣଙ୍କର କଟଅଫ୍ରେ ଦେଇପାରିବେ ନାହିଁ। ତେବେ ଚାଲନ୍ତୁ, ଆମେ କଟଅଫ୍ଟା କିପରି ହେଉଛି ଦେଖିବା। ଆପଣଙ୍କର ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଆପଣଙ୍କର ଏଠି ତଳେ ଆସୁଛି ହୋମ୍, ଟାସ୍କ, ମିଟିଂ, ଏସ୍ଏଚ୍ଜି ଏବଂ ମୋର୍। ଆପଣଙ୍କୁ ଯଦି କଟଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମିଟିଂ ଉପରେ କ୍ଲିକ୍ କରିବେ। ମିଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଏସ୍ଏଚ୍ଜି, ଆପଣଙ୍କୁ ଯେତିକି ଆସାଇନ୍ ହୋଇଥିବ ଆପଣଙ୍କ କ୍ୟାଡର୍ସ ଆଇଡ଼ିରେ, ସେ ଏସ୍ଏଚ୍ଜିର ଡିଟେଲ୍ସ ସବୁ ପଳେଇ ଆସିବ, ଯେତେଟା ଏସ୍ଏଚ୍ଜି ହୋଇଥିବ। ଏବଂ ଦେଖନ୍ତୁ, ବହୁତ ଦୂର ଏସ୍ଏଚ୍ଜି ଆସିଛି ଏବଂ ତା'ର ରାଇଟ୍ ସାଇଡ଼୍ରେ ସିଙ୍କ୍ରୋନାଇଜ୍ ଅଛି। ଏଠି ଦେଖନ୍ତୁ, ସିଙ୍କ୍ରୋନାଇଜ୍ ଅଛି ତା ରାଇଟ୍ ସାଇଡ଼୍ରେ। ପ୍ରତ୍ୟେକ ଏସ୍ଏଚ୍ଜିର ରାଇଟ୍ ସାଇଡ଼୍ରେ ସିଙ୍କ୍ରୋନାଇଜ୍ ଅଛି। ଯେଉଁ ଏସ୍ଏଚ୍ଜିର ଆପଣ କଟଅଫ୍ କରିବାକୁ ଚାହୁଁଛନ୍ତି, ସେଇ ଏସ୍ଏଚ୍ଜିର ସିଙ୍କ୍ରୋନାଇଜ୍ ଡାଟା ଉପରେ ଆପଣ କ୍ଲିକ୍ କରିବେ। ମନେକର ଇଏ ଅଛି ଦିବ୍ୟଜ୍ୟୋତି ଏସ୍ଏଚ୍ଜି, ତା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆସୁଛି "Check your internet connection"। Check your internet connection ମାନେ ଆପଣଙ୍କର ଯଦି କଟଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନେଟ୍ କନେକ୍ସନ୍ ରହିଥିବା ଦରକାର। ୱିଦାଉଟ୍ ନେଟ୍ କନେକ୍ସନ୍ରେ ଆପଣଙ୍କର ଏସ୍ଏଚ୍ଜି କଟଅଫ୍ କିମ୍ବା ଟ୍ରାଞ୍ଜାକ୍ସନ୍ ହୋଇପାରିବ ନାହିଁ। ମୁଁ ନେଟ୍ କନେକ୍ସନ୍ ବନ୍ଦ କରିଦେଇଥିଲି ଆପଣଙ୍କୁ ଦେଖାଇବା ପାଇଁ। ବର୍ତ୍ତମାନ ମୁଁ ନେଟ୍ କନେକ୍ସନ୍ ଅନ୍ କରିଦେଉଛି। ନେଟ୍ କନେକ୍ସନ୍ ଅନ୍ କଲି, ବର୍ତ୍ତମାନ ଓକେ କଲି। ବର୍ତ୍ତମାନ ସିଙ୍କ୍ରୋନାଇଜ୍ ଡାଟାକୁ ଆଉଥରେ ଯିବି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପଳେଇ ଆସିଲା। ସେ ଯେଉଁ ଏସ୍ଏଚ୍ଜିର ମୁଁ ଶ୍ରିଙ୍କ୍ କଲି ବା କଟଅଫ୍ କରିବାକୁ ଚାହୁଁଛନ୍ତି ଆପଣ, ତା'ର ଡିଟେଲ୍ ପଳେଇ ଆସିଲା। ରେଗୁଲାର ମିଟିଂ କରିବାକୁ ଚାହୁଁଛନ୍ତି କି କଟଅଫ୍ ମିଟିଂ କରିବାକୁ ଚାହୁଁଛନ୍ତି? ଆପଣ କଟଅଫ୍ ମିଟିଂ ପ୍ରଥମେ କରିବାକୁ ଚାହୁଁଛନ୍ତି, ସେଥିପାଇଁ କଟଅଫ୍ ମିଟିଂ ଉପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ପଳେଇ ଆସିଲା କଟଅଫ୍ ମିଟିଂ ଡେଟ୍। ଯେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ କଟଅଫ୍ ମିଟିଂ କରିବାକୁ ଚାହୁଁଛନ୍ତି, ସେଇ ଡେଟ୍ଟି ଆପଣ ଦେବେ। ମନେକର ମୁଁ ମୋର 25 ଏପ୍ରିଲରେ ମୁଁ କରିବାକୁ ଚାହୁଁଛି କଟଅଫ୍, 25 ଏପ୍ରିଲ 2026। ଏବଂ ତା'ର ମିଟିଂ ନମ୍ବର, ଯେଉଁ ଅଧିବେଶନ ନମ୍ବର ଆପଣ 25/4/2026ର ଅଧିବେଶନ ନମ୍ବର ଥିବ, ସେ ଅଧିବେଶନ ନମ୍ବରଟା ମାରିବେ। ମନେକର ମୋର ଅଧିବେଶନ ନମ୍ବର ହେଲା 108। ମୁଁ 108 ମାରିଲି ଏବଂ ଡନ୍ କଲି। ଡନ୍ କଲା ପରେ ସବମିଟ୍ କରିବି। ସବମିଟ୍ କଲା ପରେ ଆପଣଙ୍କର ଏସ୍ଏଚ୍ଜିର କଟଅଫ୍ ଡେଟ୍ଟା ଆପଣଙ୍କର ପଳେଇ ଆସିଲା, କେଉଁ ତାରିଖ ପର୍ଯ୍ୟନ୍ତ ଆପଣ କଟଅଫ୍ କରିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ କଲେ, ଦେଖନ୍ତୁ, ପ୍ରଥମେ ଓପନ୍ ହଉ ହଉ ଆପଣଙ୍କର -30,000 ଟଙ୍କା ଏଠି ଆସିଲା, ଅନମ୍ୟାଚ୍ଡ ଆମାଉଣ୍ଟ। ସେ -30,000 ଟଙ୍କା ଆପଣ ଦେଖିବେ। କିଛି ୱରିଡ଼ ହେବାର ନାହିଁ। ଇଏ -30,000 ଟଙ୍କାର ଆପଣ ଟିକେ ଚେକ୍ କରିଦେବେ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ରେ। ଏଠି ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଅଛି। ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ରେ କ'ଣ ପାଇଁ ସେ -30,000 ଟଙ୍କା ଆସୁଛି? ଦେଖନ୍ତୁ, ଏଠି କିଛି ଗ୍ରାଣ୍ଟ ଆସିଥିବ, କିଛି ରିସିଭ୍ ହେଇଥିବ ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ସେ ରିଭଲଭିଂ ଫଣ୍ଡ 15, 15,000, 30,000 ପାଇଛି। ସେଥିପାଇଁ ଯେହେତୁ ଏଫ୍ଡିଏମ୍ ଥ୍ରୁରେ ଆମେ ପେମେଣ୍ଟ ମିଳୁଛି ଆମକୁ ଏସ୍ଏଚ୍ଜିକୁ, ସେଥିପାଇଁ ଡାଇରେକ୍ଟ ତାର ଏସ୍ଏଚ୍ଜିର ଅପଡ଼େଟ୍ ହେଇଯାଇଛି, 30,000 ଟଙ୍କା ସେ ପୂର୍ବରୁ ପାଇଛି ବୋଲି। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲେ ବର୍ତ୍ତମାନ ଆମେ ଟ୍ରାଞ୍ଜାକ୍ସନ୍ କରିବା। ବର୍ତ୍ତମାନ କଟଅଫ୍ଟା କରିବା। ପ୍ରଥମେ ଆଟେଣ୍ଡାନ୍ସ ଅଛି, ତାପରେ ମେମ୍ବର ଟ୍ରାଞ୍ଜାକ୍ସନ୍ ଅଛି, ଗ୍ରୁପ୍ ଟ୍ରାଞ୍ଜାକ୍ସନ୍। ପ୍ରଥମେ ଆମେ ଆଟେଣ୍ଡାନ୍ସ ଭରିବା, ମେମ୍ବରର ଆଟେଣ୍ଡାନ୍ସଟା ଭରିବା। ଏଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ଏସ୍ଏଚ୍ଜିରେ ଯେତେ ଜଣ ଆପଣଙ୍କର ମେମ୍ବର ଅଛନ୍ତି, ସବୁ ମେମ୍ବରଙ୍କର ଡିଟେଲ୍ସ ପଳେଇ ଆସିବ ବା ନାଁ ଗୁରା ପଳେଇ ଆସିବ। ସେଇ ଯେଉଁ 108 ନମ୍ବର ଅଧିବେଶନ ନମ୍ବର ପର୍ଯ୍ୟନ୍ତ ଆମେ କଟଅଫ୍ କରୁଛେ, ସେଇ 108 ପର୍ଯ୍ୟନ୍ତ ପ୍ରତ୍ୟେକ ମେସେଜ୍ ମା କେତେ ଥର ମିଟିଂ ଆଟେଣ୍ଡ କରିଛନ୍ତି। ମନେକର ସମସ୍ତ କିଏ 108 ଥର ମିଟିଂ କରିଛି, କିଏ 105 ଥର ମିଟିଂ କରିଛି, କିଏ 104, 6 ଥର ମିଟିଂ କରିଛି, ଏମିତି ଯିଏ ଯେତେ ଥର ମିଟିଂ ଆଟେଣ୍ଡ କରିଥିବେ, ସବୁ ଆମେ ପକାଇଦେବା। ସମସ୍ତଙ୍କୁ ମୁଁ ପକାଇ ଦେଉଛି। ବର୍ତ୍ତମାନ ଆପଣ ଦେଖିକିରି ପକାଇବେ, ସେଇ ଅଧିବେଶନ ନମ୍ବର ପର୍ଯ୍ୟନ୍ତ କିଏ କେତେ ଥର ଆଟେଣ୍ଡ କରିଛି। ସେଭ୍ କରିଦେବେ। ଆପଣଙ୍କର ମେମ୍ବର ଆଟେଣ୍ଡାନ୍ସ ଆପଣଙ୍କର ହୋଇଗଲା। ତାପରେ ଆସିଲା ଗ୍ରୁପ୍ ଟ୍ରାଞ୍ଜାକ୍ସନ୍, ସରି, ମେମ୍ବର ଟ୍ରାଞ୍ଜାକ୍ସନ୍। ମେମ୍ବର ଟ୍ରାଞ୍ଜାକ୍ସନ୍ କ'ଣ ଆସୁଛି? Member transaction, member saving, member closed loan. Member saving ମାନେ ଆପଣଙ୍କର ସେଇ କଟଅଫ୍ ଡାଟା ପର୍ଯ୍ୟନ୍ତ ଆପଣଙ୍କର ମେମ୍ବର ଯେତେ ଜଣ, 10 ଜଣ କି 12 ଜଣ ଅଛନ୍ତି, କେତେ ଟଙ୍କା ବର୍ତ୍ତମାନ ସେଭ୍ କରିଛନ୍ତି, ଆପଣଙ୍କର ଏସ୍ଏଚ୍ଜିରେ ସେଭିଂରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ପଇସା ସଞ୍ଚୟ କରିଛନ୍ତି, ମୋଟ ସଞ୍ଚୟ ପ୍ରତ୍ୟେକ ମେମ୍ବରର। ତାପରେ member close loan. Member close loan ହେଲା କେତେ ଥର ସେ ମେମ୍ବରଟା ନେଇଛି, ଲୋନ୍ ନେଇଛି ଏବଂ ସୁଝି ଦେଇଛି, ତାର ଡିଟେଲଟା ପକାଇବ, ସମ୍ପୂର୍ଣ୍ଣ ସୁଝି ଦେଇଥିବ। Member active loan. Member active loan ମାନେ କେତେ ଥର ସେ ମେମ୍ବର ଉପରେ ବର୍ତ୍ତମାନ ରନିଂ ଲୋନ୍ କେତେଟା ଚାଲିଛି, କେତେ ଟଙ୍କାରେ ଚାଲିଛି, ସେଇଟା ପକାଇବେ। ତାପରେ ରିସିପ୍ଟ ଫ୍ରମ୍ ମେମ୍ବର, ମେମ୍ବର ଠାରୁ କ'ଣ ଏସ୍ଏଚ୍ଜି ରିସିଭ୍ କରିଛି ଏବଂ ପେ ଟୁ ମେମ୍ବର, ମେମ୍ବରକୁ କ'ଣ ଏସ୍ଏଚ୍ଜି ଦେଇଛି, ଲୋନ୍ ବାଦେ, ଲୋନ୍ ନୁହେଁ, ଲୋନ୍ ବାଦେ ମେମ୍ବର ଠାରୁ ଆଉ କ'ଣ ରିସିଭ୍, ମେମ୍ବରକୁ କ'ଣ ଆଉ ପେଡ଼୍ କରିଛି କିମ୍ବା ଲୋନ୍ ବାଦେ ମେମ୍ବର ଠାରୁ କିଛି ଆଉ କ'ଣ ରିସିଭ୍ କରିଛି, ଇଣ୍ଟରେଷ୍ଟ ନୁହେଁ। ବର୍ତ୍ତମାନ ଆମେ ଦେଖିବା, ମେମ୍ବର ସେଭିଂ ପକାଇବା। ମେମ୍ବର ସେଭିଂ ଉପରେ କ୍ଲିକ୍ କଲେ, ମେମ୍ବର ସେଭିଂ ଉପରେ କ୍ଲିକ୍ କଲେ କମ୍ପଲସରି ସେଭିଂ ଅଛି, ଭଲେଣ୍ଟାରୀ ସେଭିଂ ଅଛି। ଆମର ସେଇ 108 ଅଧିବେଶନ ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ମେମ୍ବର କେତେ ଟଙ୍କା ଲେଖାଏଁ ସଞ୍ଚୟ କରିଛି। ମନେକର ସବୁ ମେମ୍ବର 2000 ଟଙ୍କା ଲେଖାଏଁ ସଞ୍ଚୟ କରିଛନ୍ତି। ଆଉ ଥରେ ପକାଇ ଦେଉଛି। କିଏ 1900 ସଞ୍ଚୟ କରିଛି, ଏମିତି ପକାଇ ଚାଲିବେ ଆପଣ। ପ୍ରତ୍ୟେକ ମେମ୍ବର ପକାଇବେ। ଆଉ ଯିଏ ସ୍ୱ ଇଚ୍ଛାରେ ଆପଣଙ୍କର ଭଲେଣ୍ଟାରୀ ସେଭିଂ କରୁଛି, ରେଗୁଲାର ସେଭିଂ ପରେ ଏ ଯେଉଁ ଡାହାଣ ପଟେ ଅଛି ଆପଣଙ୍କର, ଏ ଡାହାଣ ପଟେ ଆପଣ ପକାଇ ପାରିବେ। ନହେଲେ ଓଡ଼ିଶାରେ ସମସ୍ତେ ପ୍ରାୟ କମ୍ପଲସରି ସେଭିଂ ସଞ୍ଚୟ କରୁଛନ୍ତି। ସେଭ୍ କଲି। ଆପଣଙ୍କର ଯେଉଁ ଏଠି ଦେଖନ୍ତୁ 17,900 ଟଙ୍କା ଅଛି। ଏବେ ମୁଁ ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ। ଏଠି ସମ୍ପୂର୍ଣ୍ଣ ସଞ୍ଚୟ ଆପଣ 17,900 ଟଙ୍କା ହେଲା। ଆପଣଙ୍କର ଯେଉଁ ଖାତାରେ ଆପଣ ଲେଖୁଛନ୍ତି ସେଭିଂ ଟୋଟାଲଟା, ସେ 17,900 ଯେଉଁ ହେଉଛି, ଏଇଟା ଆପଣଙ୍କର ଖାତା ସହିତ ମ୍ୟାଚ୍ ହୋଇଥିବା ଦରକାର। ନହେଲେ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଭୁଲ ଅଛି। ଠିକ୍ସେ କାଲକୁଲେଟ୍ କରିକିରି ଆପଣ ଆଉ ଥରେ ପକାଇବେ। ମେମ୍ବର ସେଭିଂ ହୋଇଗଲା। ମେମ୍ବର ସେଭିଂ ପରେ member close loan. Member close loan ମାନେ ଆପଣଙ୍କର କେତେଟା ମେମ୍ବର, କେଉଁ କେଉଁ ମେମ୍ବର କେତେଟାରେ ଏସ୍ଏଚ୍ଜି, କେତେଟା ଲୋନ୍ ନେଇଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ସୁଝି ଦେଇଛି, ରନିଂ ଲୋନ୍ ନୁହେଁ, କେତେଟା ସୁଝି ଦେଇଛି। ଏଇଠି ଅଛି ଦେଖନ୍ତୁ, ଆଡ଼୍ ଅଛି। ଆଡ଼୍ କ୍ଲୋଜ୍ ଲୋନ୍ ଉପରେ କ୍ଲିକ୍ କରିବେ। ଆଡ଼୍ କ୍ଲୋଜ୍ ଲୋନ୍ ଉପରେ କ୍ଲିକ୍ କଲେ ତାପରେ ଏଠି ଆପଣ ସିଲେକ୍ଟ କରିବେ ଯିଏ ଯିଏ ନେଇକରି ସୁଝି ଦେଇଛି। ମନେକର ବିଦେଶିନୀ ଦିଗାଲ, ଟୋଟାଲ୍ ନମ୍ବର ଅଫ୍ ଲୋନ୍, ମନେକର 5 ଥର ସେ ଲୋନ୍ ନେଇଛି ବର୍ତ୍ତମାନ ସୁଦ୍ଧା କଟଅଫ୍ ଡାଟା ପର୍ଯ୍ୟନ୍ତ ଏବଂ 50,000 ଟଙ୍କା ନେଇଛି, ସୁଝି ଦେଇଛି ଯାହା, ସେଭ୍ କରିବେ। ତାପରେ ଆଉ ଜଣଙ୍କର ଯଦି ଭରିବାକୁ ଚାହୁଁଥିବେ close loan, add close loan ଉପରେ ମାରିବେ, ଆଉ ଜଣଙ୍କ ନାଁ ମାରିବେ। ସେ ମନେକର 4 ଥର ନେଇଛି, 20,000 ଟଙ୍କା ନେଇଛି, ସମ୍ପୂର୍ଣ୍ଣ ସୁଝି ଦେଇଛି, ସେଭ୍ କରିବେ। ଏମିତି ଯେତେ ଜଣ ନେଇଥିବେ, ସମ୍ପୂର୍ଣ୍ଣ ସୁଝି ଦେଇଥିବେ, ଆଡ଼୍ କ୍ଲୋଜ୍ ଲୋନ୍ କରିବେ, ଆଡ଼୍ କରି କରିକି ସେମାନଙ୍କର ଏଣ୍ଟ୍ରି କରିବେ। ତାପରେ ନେକ୍ସଟ ଆସିଲା ଆକ୍ଟିଭ୍ ଲୋନ୍। ଆକ୍ଟିଭ୍ ଲୋନ୍ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କେତେଟା ଲୋନ୍ ବର୍ତ୍ତମାନ ମେମ୍ବର ଉପରେ ଚାଲିଛି, ଯାହାକି ସୁଝୁଛନ୍ତି ସେମାନେ। ଆଡ଼୍ ଆକ୍ଟିଭ୍ ଲୋନ୍ ଉପରେ କ୍ଲିକ୍ କରିବେ। କିଏ ନେଇଛି ପଇସା, ଯେତେ ଜଣଙ୍କ ଉପରେ ବର୍ତ୍ତମାନ ରନିଂ ଲୋନ୍ ଚାଲିଥିବ, ତା ନାଁ କ୍ଲିକ୍ କରିବେ। ଲୋନ୍ ଆମାଉଣ୍ଟ, ମନେକର ଇଏ ନେଇଛି 5000 ଟଙ୍କା ଲେଖା, 5000 ଟଙ୍କା ନେଇଛି। କ'ଣ ପାଇଁ ନେଇଛି? ମନେକର ଏଗ୍ରିକଲଚର୍ ପାଇଁ ନେଇଛି। ପର୍ପୋଜ୍ ଉପରେ ମାରିବେ, ହର୍ଟିକଲଚର୍ ପ୍ଲାଣ୍ଟେସନ୍ ପାଇଁ ନେଇଛି। ଯାହା ପାଇଁ ନେଇଥିବ ସେଇଟା ମାରିବେ। ବହୁତ ଗୁଡ଼ା ଅପସନ୍ ଅଛି। କନଜମ୍ପସନ୍ ଅଛି, ଏଗ୍ରିକଲଚର୍ ଅଛି, ଲାଇଫ୍ ଷ୍ଟକ୍ ଅଛି, ଫିସରୀ ଅଛି, NTF ଅଛି, ନନ୍ ଫାର୍ମ ଅଛି। ଯେଉଁଥିପାଇଁ ସେ ନେଇଥିବେ, ତାରି ଉପରେ କ୍ଲିକ୍ କରିକିରି ଆପଣ ଏଣ୍ଟ୍ରି କରିବେ। କନଜମ୍ପସନ୍ରେ ଦେଖନ୍ତୁ, କନଜମ୍ପସନ୍ରେ ବହୁତ କ୍ୟାଟାଗୋରୀ ଅଛି: education, children, health, medical, house purchase, purchase of house asset, social family function, ସବୁ ଅଛି। ଯାହା ଆପଣ ଚାହୁଁଥିବେ, ଯେଉଁଥିପାଇଁ ସେ ନେଇଥିବ। ମୁଁ ଆଉ ଥରେ ଏଣ୍ଟ୍ରି କରିଦେଉଛି। ରନିଂ ଲୋନ୍ ନେଇଛି 5000 ଟଙ୍କା, ଏଗ୍ରିକଲଚର୍ ପାଇଁ ନେଇଛି, ପର୍ପୋଜ୍ ହର୍ଟିକଲଚର୍ ପ୍ଲାଣ୍ଟେସନ୍, ଫଣ୍ଡ ସୋର୍ସ, କେଉଁ ପଇସା, ଏସ୍ଏଚ୍ଜିକୁ ଯେଉଁ ପଇସା ମିଳିଥିଲା, କେଉଁ ପଇସାରୁ ସେ ନେଇଛି। ମନେକର ବ୍ୟାଙ୍କ ଲୋନ୍ରୁ ନେଇଥିବ କି ଆପଣଙ୍କର ସିଏଫ୍ରୁ ନେଇଥିବ କିମ୍ବା ସିଆଇଏଫ୍ରୁ ନେଇଥିବ। ମନେକର ସିଆଇଏଫ୍ରୁ ପଇସା ସେ ନେଇଛି। ସିଆଇଏଫ୍ ଆମ ଏସ୍ଏଚ୍ଜିକି ମିଳିଲା 50,000 ଟଙ୍କା କି 60,000 ଟଙ୍କା। ସେଥିରୁ ଏଇ ମା ଜଣଙ୍କ 5000 ଟଙ୍କା ନେଇଛି, ଯାହାକି ବର୍ତ୍ତମାନ ରନିଂରେ ଚାଲିଛି। 5000 ଟଙ୍କା ତାକୁ ଦିଆଯାଇଛି। କେଉଁ ତାରିଖରେ ଦିଆଯାଇଛି, ସେ ଡେଟ୍ଟା ପକାଇବେ ଏଠି। ମନେକର 4 ଫେବୃଆରୀରେ ଦିଆଯାଇଛି ତାକୁ। ଓକେ କରିବେ। କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା, କେତେ ଟଙ୍କା ଏଠି ଇଣ୍ଟରେଷ୍ଟ ନେଇଛି? ମନେକର ସେ 12% ସୁଧରେ ନେଇଛି ବର୍ଷକୁ। 5000 ଟଙ୍କାରୁ କେତେ ଟଙ୍କା ସୁଝିଛି? 5000 ଟଙ୍କାରୁ ମନେକର 2000 ଟଙ୍କା ସୁଝିଛି। ଆଉ କେତେ ଟଙ୍କା ତା'ର ବାକି ରହିଲା? ବର୍ତ୍ତମାନ ଆଉ 3000 ଟଙ୍କା ବାକି ଅଛି। ଓଭରଡ୍ୟୁରେ କିଛି ପକାଇବେନି। ଏଠି ଯେଉଁଠି ଅଛି ଓଭରଡ୍ୟୁ, ଦେଖନ୍ତୁ, ଏଇଠି ଅଛି ଓଭରଡ୍ୟୁ। ଓଭରଡ୍ୟୁରେ କିଛି ଆପଣ ପକାଇବେ ନାହିଁ। ତାପରେ କେତେଟା ପିରିୟଡ଼ ବର୍ତ୍ତମାନ ବାକି ଅଛି ଦେବାକୁ ପଇସା? ମନେକର ତାର ଆଉ 10ଟା ପିରିୟଡ଼ରେ ସେ ସମ୍ପୂର୍ଣ୍ଣ ସୁଝିଦେବ। 10 ଏଇଠି ପକାଇବେ, ସେଭ୍ କରିବେ। ତା ସିଡ୍ୟୁଲର ପଳେଇ ଆସିଲା, କେତେ ଟଙ୍କା ଲେଖା ସେ ବର୍ତ୍ତମାନ ସୁଝିବ। ପ୍ରତ୍ୟେକ ମାସରେ 300 ଟଙ୍କା ଏଠି ସୁଝିବ। ପ୍ରତ୍ୟେକ ମାସରେ ମୂଳକୁ ଏବଂ ସୁଧକୁ ସୁଝିବ 5 ଟଙ୍କା। ଏ ଦେଖନ୍ତୁ, ମୂଳକୁ ସୁଝିବ 300 ଟଙ୍କା। ଯେଉଁ ଆପଣଙ୍କର 3000 ଟଙ୍କା ବର୍ତ୍ତମାନ ବାକି ଅଛି, 5000, 2000 ସୁଝି ଯାଇଥିଲା ଏବଂ 3000 ଟଙ୍କା ବାକି ଅଛି। 300 ଟଙ୍କା ସୁଝିବ ପ୍ରିନ୍ସିପାଲ୍ ଆମାଉଣ୍ଟ ବା ମୂଳକୁ, ସୁଧକୁ ସୁଝିବ 5 ଟଙ୍କା, 305। ତାପରେ ଜୁନରେ ସୁଝିବ 300 ଟଙ୍କା ଏବଂ ଇଣ୍ଟରେଷ୍ଟ 30 ଟଙ୍କା। ଯାହା ଆପଣଙ୍କ ସିଡ୍ୟୁଲର ଅଛି, ସେଇ ହିସାବରେ ତାକୁ କହିବେ ସୁଝିବାକୁ। କାରଣ ଏ ସିଡ୍ୟୁଲରଟା ବ୍ୟାଙ୍କ ଯେଉଁ ହିସାବରେ ଆପଣଙ୍କର ଇଣ୍ଟରେଷ୍ଟ କାଟେ ବା ସୁଧ ନିଏ, ସେଇ ହିସାବରେ ଏଇଟାକୁ କାଲକୁଲେଟ୍ କରାଯାଇଛି। ଏଥିରେ ଆପଣ କୌଣସି ପ୍ରକାର ଭୁଲ ବୁଝାମଣା ଆପଣ ବୁଝିବେନି। ଏଇଟା ଯାହା ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଏଇଟା କରାଯାଇଛି। ଡାଉନଲୋଡ଼୍ ବି କରିପାରିବେ। ଡାଉନଲୋଡ଼୍ କରିକି ତାଙ୍କୁ ଦେଇପାରିବେ। ଯେତେ ଜଣଙ୍କର ଆପଣଙ୍କର ବ୍ୟାଙ୍କ ଲୋନ୍ ବର୍ତ୍ତମାନ, ସରି, ଆପଣଙ୍କର ରନିଂ ଲୋନ୍ ଆକ୍ଟିଭ୍ ଅଛି ମେମ୍ବର ଉପରେ, ସେ ମେମ୍ବର ଆଡ଼୍ ଆକ୍ଟିଭ୍ ଲୋନ୍ ଉପରେ ମାରିକରି ଆପଣ ସମସ୍ତଙ୍କର ଏଣ୍ଟ୍ରି କରିବେ। ତାପରେ ନେକ୍ସଟ ଯିବା receipt from member. Receipt from member ମାନେ ମେମ୍ବର ଠାରୁ କ'ଣ କ'ଣ ରିସିଭ୍ କରାଯାଇଛି ଦେଖିବା। ନ୍ୟୁ ରିସିପ୍ଟ ଉପରେ କ୍ଲିକ୍ କରିବା। କ'ଣ କ'ଣ ମେମ୍ବର ଠାରୁ ରିସିପ୍ଟ କରାହେଇଛି? ଜଣଙ୍କ ନାଁ ମାରିଲେ ଆମେ, ରିସିପ୍ଟ ଟାଇପ୍ କ'ଣ କ'ଣ? ରିସିପ୍ଟ ଟାଇପ୍ ଆପଣଙ୍କ ସେୟାର କ୍ୟାପିଟାଲ। ସେୟାର କ୍ୟାପିଟାଲ ଆମର ଏସ୍ଏଚ୍ଜିରେ ନାହିଁ। ଅଦର ସେଭିଂ, ଅଦର ସେଭିଂ ତ କିଛି କରୁନାହାନ୍ତି, କେବଳ କମ୍ପଲସରି ସେଭିଂ କରୁଛନ୍ତି, କିଛି ଭରା ହେବନି। Contribution for investment in VO. ଯଦି ଆପଣଙ୍କର ଭିଓରେ ବା ଯେଉଁଟା ସିଏଲ୍ଏଫ୍ ଆପଣ କହୁଛନ୍ତି ଓଡ଼ିଶା ବେସ୍ରେ, ଭିଓରେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରୁଛି ଏସ୍ଏଚ୍ଜି ମେମ୍ବର, ତାହେଲେ ଆପଣ ସେଠି କରିବେ। ମେମ୍ବରସିପ୍ ଫି, ମେମ୍ବରସିପ୍ ଫି ଯଦି ଦେଉଛି ଏସ୍ଏଚ୍ଜି, ଏ ଆମର ମେମ୍ବର ଦେଉଛି ଏସ୍ଏଚ୍ଜି, ତାହେଲେ ଏଠି ଭରିପାରିବେ। ମନେକର ସେ ମେମ୍ବରସିପ୍ ଫି ଦେଇଛି 50, 100 ଟଙ୍କା ଦେଇଛି, 100 ଟଙ୍କା ଭରିପାରିବେ ଆପଣ। ସେଭ୍ କରିବେ। ଏମିତି ଯେତେ ଯାହା ରିସିଭ୍ କରିଥିବେ, ଇଣ୍ଟରେଷ୍ଟ ଏଥିରେ ନୁହେଁ। ଇଣ୍ଟରେଷ୍ଟ ଆପଣଙ୍କର ଲୋନ୍ରେ ପଳେଇ ଆସିଲା, ଇଣ୍ଟରେଷ୍ଟ ନୁହେଁ। ଆଉ ବାକି ଯାହା ଆପଣଙ୍କର ମେମ୍ବର ରିସିଭ୍ କରିଛି, ସେଇଟା ଆପଣ ଏଥିରେ ଭରିବେ ବା ଏସ୍ଏଚ୍ଜି ରିସିଭ୍ କରିଛି ମେମ୍ବର ଠାରୁ। ତାପରେ ପେଡ୍ ଟୁ ମେମ୍ବର। ନେକ୍ସଟ ଆସିଲା paid to member. Paid to member ଉପରେ ଆପଣ ଏଇଠି ଯେଉଁ ନ୍ୟୁ ପେମେଣ୍ଟ ତଳେ ଅଛି, ନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ଏସ୍ଏଚ୍ଜି ଦେଇଛି ମେମ୍ବରକୁ ଲୋନ୍ ବା ପରେ, ଦେଖିଦେବା କ'ଣ କ'ଣ ଆସୁଛି। Payment type grant, donation, dividend payment. Dividend payment ଆମର କିଛି ନାହିଁ। ଡିଭିଡେଣ୍ଡ ପେମେଣ୍ଟ ସେଇ ଜାଗାରେ ପଡ଼ିବ। ସେକେଣ୍ଡଟା ମୁଁ କହୁଛି, ଯେଉଁଟା ଏଇଟା ଡିଭିଡେଣ୍ଡ ପେମେଣ୍ଟ। ଡିଭିଡେଣ୍ଡ ପେମେଣ୍ଟ ହେଲା, ଯଦି ଆପଣଙ୍କର ଏସ୍ଏଚ୍ଜି କିଛି ବିଜନେସ୍ କରୁଛି ଏବଂ ତା'ର ପ୍ରଫିଟ୍ କିଛି ହେଉଛି, ତାହେଲେ ସେ ପ୍ରଫିଟ୍କି ଯଦି ସମ ପରିମାଣରେ ବା କିଛି କାହାକୁ ବଣ୍ଟା ହେଲା ଆମର ଏସ୍ଏଚ୍ଜି ମେମ୍ବରକୁ, ତାହେଲେ ସେଠି ଡିଭିଡେଣ୍ଡ ପେମେଣ୍ଟରେ ପକାଯିବ। ଯେମିତି ଛତୁଆ ବିଜନେସ୍ କରୁଛି କି କୌଣସି ଫୁଡ଼୍ ଆଇଟମ୍ ବିଜନେସ୍ କରୁଛି କି ଯେକୌଣସି ମାଛ ଆମର ଯେଉଁ ପଣ୍ଡରେ ଛଡ଼ା ହେଉଛି, ପୋଖରୀରେ ଛଡ଼ା ହେଉଛି, ସେଥିରୁ ସେ ଏସ୍ଏଚ୍ଜିଟା ଲାଭବାନ ହେଲା ମାଛ ବିକ୍ରି କରି ଏବଂ ମେମ୍ବରମାନଙ୍କ ସେ ଯେଉଁ ପ୍ରଫିଟ୍ଟା ହେଲା, ମେମ୍ବରମାନଙ୍କ ପାଖରେ ସେଇଟା ବଣ୍ଟା ହେଇଗଲା, ତାହେଲେ ଏଠି ଆମେ ପକାଇବା କେତେ କେତେ ଟଙ୍କା ସେ ଏସ୍ଏଚ୍ଜି ମେମ୍ବର ପାଇଛି। ତା ଗ୍ରାଣ୍ଟ ଡୋନେସନ୍, ଯଦି ସେ ମେମ୍ବରକୁ ଏସ୍ଏଚ୍ଜି କିଛି ପଇସା ଦେଇଛି, ଡୋନେଟ୍ କରିଛି। ତାହେଲେ ଏଠି ଆମେ ପକାଇବା। ଯାହା ଆପଣଙ୍କ ଥିବ, ପକାଇକରି ସେଭ୍ କରିବେ। ତାପରେ ଆସିଲା, ଏଇଟା ହେଲା ମେମ୍ବରର କମ୍ପ୍ଲିଟ୍ ହେଇଗଲା। ମେମ୍ବର ତାହେଲେ କ'ଣ କ'ଣ ରହିଲା? Member saving, member close loan, member active loan, receipt member ଆଉ ପେଡ଼୍ ଟୁ ମେମ୍ବର। ଏତିକି ହେଉଛି ମେମ୍ବରର। ମେମ୍ବରର ସରିଲା ପରେ ଆପଣଙ୍କର ଆସୁଛି ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଆସୁଛି। ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ମାନେ ସେଇଟା ମେମ୍ବରର ଥିଲା ଟ୍ରାଞ୍ଜାକ୍ସନ୍। ମେମ୍ବର ଯାହା ସେଭିଂ ଅଛି, ମେମ୍ବରକୁ ଯାହା ଦିଆଯାଇଛି ବା ମେମ୍ବରର ଯାହା ଲୋନ୍ ଫୋନ୍ ଅଛି ସେଇଟା। ବର୍ତ୍ତମାନ ଗ୍ରୁପ୍ର କ'ଣ ଆକ୍ଟିଭିଟି ଅଛି? ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଉପରେ ମାରିଲେ, ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଉପରେ ଆସିଲା group investment, group close loan, group active loan, CC limit, group receipt, fund grant advance receipt, group payment, group property, cash balance, bank balance, group transaction summary, download data from bank। ବର୍ତ୍ତମାନ ଆମେ ଦେଖିବା ଗ୍ରୁପ୍ ଇନଭେଷ୍ଟମେଣ୍ଟ। ଗ୍ରୁପ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ଗୋଟିଏ ଡାଉଟ୍ ଥିବ କି ଆମ ଗ୍ରୁପ୍ଟା ପଇସା ନେଲା, କୌଣସି ଇଏ ଆମର କୁକୁଡ଼ା ଚାଷ, କୁକୁଡ଼ା ପାଳନ କରୁଛି, ସେଇଟା ହେଲା ଆମର ଇନଭେଷ୍ଟମେଣ୍ଟ, ସେଠି ସେ ପଇସାଟା ପକାଇବା, ସେଇଟା ନୁହେଁ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ହେଲା ଆପଣଙ୍କର ପଇସାଟା ଆଣିକରି ଧରେ ଆପଣ FD ମାରିଲେ ବ୍ୟାଙ୍କରେ କି କୌଣସି ଯେମିତି ଲୋନ୍ ଫୋନ୍, LIC ବି କରିକିରି, LICରେ ଯେଉଁଟା, ସେଇଟା ବି ଗୋଟେ ଇନଭେଷ୍ଟମେଣ୍ଟ ରହୁଛି। ଗ୍ରୁପ୍ ତ LIC କରୁନି। FD ରେ ଯଦି ଆପଣ ପଇସା ପକାଇକିରି ସେଥିରୁ କିଛି ଇଣ୍ଟରେଷ୍ଟ ଆଣୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଗ୍ରୁପ୍ ଇନଭେଷ୍ଟମେଣ୍ଟରେ ପଡ଼ିବ। କିନ୍ତୁ ଆପଣ ଯଦି SHG ପଇସା ନେଇକରି ଲୋନ୍ ଆପଣଙ୍କର ବିଜନେସ୍ କରୁଛି, ତାହେଲେ ସେଇଟା ଇନଭେଷ୍ଟମେଣ୍ଟ ନୁହେଁ। ଏଥିରେ ମୁଁ ଇନଭେଷ୍ଟମେଣ୍ଟରେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ନ୍ୟୁ ଇନଭେଷ୍ଟମେଣ୍ଟ ସିଲେକ୍ଟ। ଦେଖନ୍ତୁ କେଉଁଠି ଇନଭେଷ୍ଟ କରିଛି, ଭିଓରେ, CLFରେ, BLFରେ ବା ବ୍ୟାଙ୍କରେ, କେଉଁଠି ସିଏ ଇନଭେଷ୍ଟ କରିଛି। ଆମର ଇନଭେଷ୍ଟଟା ଆପଣଙ୍କର SHG ସେଭିଙ୍ଗଟା ବି ଇନଭେଷ୍ଟ। ଆପଣଙ୍କର CLFରେ ଇନଭେଷ୍ଟ କରୁଛି, କାରଣ ସେ ପଇସାଟା ଆପଣଙ୍କର CLFକୁ ଯେଉଁ ପଇସାଟା ଦେଉଛି, ତାହା ଆପଣଙ୍କୁ ରିଟର୍ଣ୍ଣ ବି ଆସୁଛି, ସମ୍ପୂର୍ଣ୍ଣ ରିଟର୍ଣ୍ଣ ଆସୁଛି। ସେଥିପାଇଁ ଆମେ CLFରେ କେବଳ ପକାଇବା କମ୍ପଲସରି ସେଭିଙ୍ଗଟା। ଇନଭେଷ୍ଟ ଟାଇପ୍ ଦେଖନ୍ତୁ ଏଠି, କମ୍ପଲସରି ସେଭିଙ୍ଗ ଇନ୍ CLF। ଆରି ଉପରେ ମାରିବେ। କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା, କଟଅଫ୍ ପର୍ଯ୍ୟନ୍ତ କେତେ ଟଙ୍କା ସିଏ ସେଭିଙ୍ଗ କରିଛି? ମନେକର କଟଅଫ୍ ସୁଦ୍ଧା ସିଏ ସେଭିଙ୍ଗ କରିଛି 5000 ଟଙ୍କା। 5000 ଟଙ୍କା ସେଭ୍ କରିବେ। କେବଳ ଆମର କମ୍ପଲସରି ସେଭିଙ୍ଗଟା ହିଁ ଇନଭେଷ୍ଟମେଣ୍ଟ ଲେବୁଲରେ, SHG ଲେବୁଲରେ। ଆଉ କୌଣସି ଇନଭେଷ୍ଟମେଣ୍ଟ କରୁନି। ଯଦି FD ଫେଫ୍ଡି ମାରିଥିବ, ତାହେଲେ ସେଇଟା ଆମର ଇନଭେଷ୍ଟମେଣ୍ଟ ହେବ। ତାପରେ ଆସିଲା ଗ୍ରୁପ୍ କ୍ଲୋଜ୍ ଲୋନ୍। ଯେମିତି ମେମ୍ବର କ୍ଲୋଜ୍ ଲୋନ୍ ଆପଣ ପକାଉଥିଲେ କି ସେ ମେମ୍ବର କେତେ ଥର ପଇସା ନେଇଛି ସେଇଟା ପକାଉଥିଲେ, ସେମିତି ଗ୍ରୁପ୍ର କ୍ଲୋଜ୍ ଲୋନ୍ରେ ବି ଆପଣ ଏଠି ପକାଇବେ ଯେତେ ଥର ସେ ନେଇକରି କ୍ଲୋଜ୍ କରିଦେଇଛି। ଆଡ଼୍ କ୍ଲୋଜ୍ ଲୋନ୍ରେ ମାରିବେ। କେଉଁଠୁ ସେ ନେଇଥିଲା ପଇସା, ଯାହାକି ସୁଝି ଦେଇଛି। ମନେକର CLFରୁ ନେଇଛି, CIF loan ନେଇଛି। ଏଠି CIF, community investment fund. କେତେ ଥର ନେଇଛି? ମନେକର ଦୁଇଥର ନେଇଛି, ଲକ୍ଷେ ଟଙ୍କା ନେଇଛି ଦୁଇଥର ମିଶେଇକିରି। ଏଠି ସେଭ୍ କରିଦେବେ। ଆଉ ଗୋଟେ ଆପଣ ବ୍ୟାଙ୍କରୁ ନେଇଛି ସିଏ, ଯାହାକି ସୁଝି ଦେଇଛି ସମ୍ପୂର୍ଣ୍ଣ। ଏଠି ବ୍ୟାଙ୍କ ଅଛି, ବ୍ୟାଙ୍କ ଲୋନ୍ ଥରଟେ ନେଇଥିଲା, ସୁଝି ଦେଇଛି। 2 ଲକ୍ଷ ଟଙ୍କା ନେଇଛି, ସୁଝି ଦେଇଛି ସମ୍ପୂର୍ଣ୍ଣ। ସେଭ୍ କରିବେ। ଏଇଟା ହେଲା କ୍ଲୋଜ୍ ଲୋନ୍। ଯେତେ ଥର ଆପଣଙ୍କର ଲୋନ୍ ନେଇଥିବ, ସେତେ ଥର ଆପଣ କାଲକୁଲେଟ୍ କରିକିରି ପକାଇଦେବେ। ତାପରେ ଆସିଲା ଆକ୍ଟିଭ୍ ଲୋନ୍। ଏଇ ଯେଉଁ ଆକ୍ଟିଭ୍ ଲୋନ୍ ଅଛି, ଏ ଆକ୍ଟିଭ୍ ଲୋନ୍ରେ ଏଇଟା ମନେ ରଖିଥାନ୍ତୁ, ଏଠି ଆପଣ ଟିକେ କନଫ୍ୟୁଜନ୍ ହେଇପାରିବେ। ଏ ଆକ୍ଟିଭ୍ ଲୋନ୍ରେ କେବଳ ଆପଣଙ୍କର CIF ଲୋନ୍ଟା ହିଁ ପକାଇବେ, ଆଉ କିଛି ଲୋନ୍ ପକାଇବେନି। ବ୍ୟାଙ୍କ ଲୋନ୍ ଏଥିରେ ପକାଇବେନି। ବ୍ୟାଙ୍କ ଲୋନ୍ ଆକ୍ଟିଭ୍ ଲୋନ୍ ତଳେ ଅଛି, CC ଲୋନ୍ରେ ଅଛି। CC ଲୋନ୍ରେ ପକାଇବେ ବ୍ୟାଙ୍କ ଲୋନ୍ଟା, ଯେଉଁଟା ବର୍ତ୍ତମାନ ଆପଣଙ୍କର ରନିଂ ଚାଲିଛି। କିନ୍ତୁ ଅଦର ଦ୍ୟାନ୍ ବ୍ୟାଙ୍କ, ବ୍ୟାଙ୍କ ପରେ ଯେକୌଣସି ଲୋନ୍ ଆପଣ ନେଇଛନ୍ତି, ସେଇଟା ଆପଣଙ୍କର ଏଇ ଆକ୍ଟିଭ୍ ଲୋନ୍ରେ ପକାଇବେ, ଯାହାକି ରନିଂ ଚାଲିଛି। Add active loan select କରିବେ। କେଉଁଠୁ ନେଇଛି? CLFରୁ ନେଇଛି। ଲୋନ୍ ନମ୍ବର ଆପଣଙ୍କର, ଆଉ ଲୋନ୍ ନମ୍ବର ହେଲା ଯେଉଁ ସିରିଏଲ୍ ନମ୍ବର ଆପଣଙ୍କର ଅଛି। ଏମ୍ବିକେ ଠାରୁ ବୁଝିଦେବେ କେଉଁ ସିରିଏଲ୍ ନମ୍ବରରେ ଆପଣଙ୍କୁ ଦେଇଛନ୍ତି ସେ ଲୋନ୍ଟା। ମନେକର ଆପଣଙ୍କର 70 ନମ୍ବର ସିରିଏଲ୍ରେ ଆପଣଙ୍କର ଲୋନ୍ଟା ଦିଆଯାଇଛି ଆପଣଙ୍କ ଏସ୍ଏଚ୍ଜିକୁ, ତାହେଲେ ଏଠି 70 ପକାଇଦେବେ। ଲୋନ୍ ଆମାଉଣ୍ଟ ଲକ୍ଷେ ଟଙ୍କା ନେଇଛି ଏ ଏସ୍ଏଚ୍ଜି। ଫଣ୍ଡ ସୋର୍ସ କ'ଣ? ସିଆଇଏଫ୍ ଫଣ୍ଡ ନେଇଛି। ଇଣ୍ଟରେଷ୍ଟ କେତେ? ସିଆଇଏଫ୍ ଲୋନ୍। ତାପରେ ଡେଟ୍ କେବେ ନେଇଥିଲା? ଏଠି ମନେକର ସେ ନେଇଛି 2025 ଏପ୍ରିଲ 26 ତାରିଖ ନେଇଛି, ପକାଇବେ। ରିମେନିଂ ପିରିୟଡ଼ ମନ୍ଥ, ଆଉ କେତେ ମାସ ଅଛି ତାକୁ ଦେବାକୁ? ମନେକର 5 ମାସ ଅଛି। କେତେ ଟଙ୍କା ସୁଧରେ? 12 ଟଙ୍କା ସୁଧରେ, ଯେତେ ଟଙ୍କା ସୁଧ ଆପଣ ହେଇଥିବ। ପ୍ରିନ୍ସିପାଲ୍ ରିପେଡ଼୍, ଲକ୍ଷେ ଟଙ୍କା ନେଇଥିଲା, ସେଥିରୁ ସେ 80,000 ଟଙ୍କା ସୁଝି ଦେଇଛି ମନେକର ଏଇ କଟଅଫ୍ ଡାଟା ପର୍ଯ୍ୟନ୍ତ। ଆଉ 20,000 ଟଙ୍କା ଆପଣଙ୍କର ଅଛି। ଓଭରଡ୍ୟୁରେ କିଛି ପକାଇବେନି, ସେଭ୍ କରିଦେବେ ଆପଣ। ସେଭ୍ ହେଇଗଲା। ଏଇ ଯେଉଁ 20,000 ଟଙ୍କା ଆପଣଙ୍କର ଦେବାକୁ ଅଛି, ତାର ସିଡ୍ୟୁଲର ବାହାରିଗଲା। କେତେ? ପାଞ୍ଚଟା କିସ୍ତି ଆମେ କହିଲେ ବା ପାଞ୍ଚଟା କିସ୍ତି ବାକି ଅଛି ତାର ଦେବାକୁ। କେଉଁ କେଉଁ ମାସରେ କେତେ ଟଙ୍କା ଲେଖା ଦେବାର ଅଛି ଏବଂ ତାଙ୍କର ଇଣ୍ଟରେଷ୍ଟ କେତେ କ'ଣ ଦେବାର ଅଛି। ଏଇ ଯେଉଁଟା ବାହାରିଲା, ଏଇଟା ଆପଣଙ୍କର ଦେଇଦେବେ, ଏସ୍ଏଚ୍ଜିକି ଦେଇଦେବେ। ଏଇ ସିଡ୍ୟୁଲର ହିସାବରେ ସେ ଆଗକୁ ବାନ୍ଧିବେ। ଏଥିରେ କିଛି ଡାଉଟ୍ କରିବେନି ଯେ ଆମର ଇଣ୍ଟରେଷ୍ଟଟା ଆମର ଖାତା ସହିତ ଆମର ମ୍ୟାଚ୍ କରୁନି। ଆକ୍ଚୁଆଲି ଏଇ ଯେଉଁ ଇଣ୍ଟରେଷ୍ଟଟା ବ୍ୟାଙ୍କ ସହିତ ଟାଲି କରି କରି କରାଯାଇଛି। ବ୍ୟାଙ୍କର ଯେଉଁ ସିଷ୍ଟମରେ ଆପଣଙ୍କର ଇଣ୍ଟରେଷ୍ଟ କଟାଯାଉଛି, ସେଇ ସିଷ୍ଟମରେ ଏଇଟା କରାଯାଇଛି ସଫ୍ଟୱେୟାରଟା। ସେଥିପାଇଁ ଆରି ହିସାବରେ ଆପଣଙ୍କୁ ଏସ୍ଏଚ୍ଜିକୁ କହିବେ, ଆରି ହିସାବରେ ଇଣ୍ଟରେଷ୍ଟଟା ବାନ୍ଧିବ ଏବଂ ପ୍ରିନ୍ସିପାଲ୍ ଆମାଉଣ୍ଟ ବା ମୂଳଧନ ଯାହା ଅଛି ବାନ୍ଧିବ। ଏମିତି ଯେତେ ଜଣ ଏସ୍ଏଚ୍ଜିର ଯାହା ଯାହା ଆପଣଙ୍କର ଲୋନ୍ ଅଛି, ବ୍ୟାଙ୍କ ଲୋନ୍କୁ ଛାଡ଼ିକରି, ଏଇ ଗ୍ରୁପ୍ ଆକ୍ଟିଭ୍ ଲୋନ୍ରେ ଆପଣ ପକାଇବେ। ତାପରେ ବ୍ୟାକ୍ ଯିବା। ସିସି ଲିମିଟ୍ ପଳେଇ ଆସିଲା। ବର୍ତ୍ତମାନ ସିସି ଲିମିଟ୍ରେ add new CCL। Add new CCL ମାରିଲା ପରେ ଆପଣଙ୍କର ଯଦି ବ୍ୟାଙ୍କରେ ଆପଣଙ୍କର ଏଇ ପ୍ରୋଫାଇଲ୍ରେ ଆପଣଙ୍କର ସିସି ଲୋନ୍ଟା ଯେଉଁ ଚାଲୁଛି, ତାହା ସେଇ ପ୍ରୋଫାଇଲ୍ରେ ଆକାଉଣ୍ଟ ନମ୍ବରଟା ଆପଣ ଅପଡ଼େଟ୍ କରିକିରି ବ୍ଲକକୁ ପଠାଇଥିବେ ଏବଂ ବ୍ଲକ ତାହାକୁ ପ୍ରୋଫାଇଲ୍ଟାକୁ ଆପ୍ରୁଭ୍ କରିଥିବ, ତାହେଲେ ଏଠି ଆପଣଙ୍କର ଲୋନ୍ ନମ୍ବର ପଳେଇ ଆସିବ। ଇଏ ଯେହେତୁ କରିନାହାନ୍ତି, ତାଙ୍କର ଲୋନ୍ ନମ୍ବର ଆସୁନି। ଲୋନ୍ ନମ୍ବର ମାରିଲେ କେଉଁ ଡେଟ୍ରେ ଆପଣଙ୍କ ସାଙ୍କସନ୍ ହେଇଥିଲା, ସାଙ୍କସନ୍ ଡେଟ୍ ମାରିବେ ଏଠି। ସାଙ୍କସନ୍ ଡେଟ୍ ମାରିବେ। ଡ୍ରଇଂ ଲିମିଟ୍ କେତେ ଟଙ୍କା ଆପଣଙ୍କର? ମନେକର ଲକ୍ଷେ ଟଙ୍କା ଲୋନ୍ ହେଇଛି କି 2 ଲକ୍ଷ ଲୋନ୍ ହେଇଛି, 2 ଲକ୍ଷ ଏଠି ମାରିବେ। ଡ୍ରଇଂ ପାୱାର ଆପଣଙ୍କର କେତେ ଟଙ୍କା କରିଛନ୍ତି? ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କା ଆପଣ ଡ୍ରଇଂ ପାୱାର ମାରନ୍ତୁ। ଯେତିକି ଟଙ୍କା ସାଙ୍କସନ୍ ହେଇଛି, ସେତିକି ଟଙ୍କା ମାରନ୍ତୁ। ସେତିକି ଟଙ୍କା ମାରିବେ ଏଠି। ତାପରେ ୱିଡ୍ରଲ୍ ଆମାଉଣ୍ଟ କେତେ ଟଙ୍କା? 2 ଲକ୍ଷ ଟଙ୍କା ଆପଣଙ୍କୁ ସାଙ୍କସନ୍ ହେଇଥିଲା, କେତେ ଟଙ୍କା ଆପଣ ଉଠେଇଛନ୍ତି ବ୍ୟାଙ୍କରୁ, ସେତିକି ଟଙ୍କା ମାରିବେ। ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା ହିସାବରେ ସୁଧ ଆପଣଙ୍କୁ ସେ ବ୍ୟାଙ୍କ ଲୋନ୍ ଉପରେ ସୁଝିବାକୁ ଅଛି, ସେଇଟା ମାରିବେ। ତାର ଲୋନ୍ ଆଉଟଷ୍ଟାଣ୍ଡିଂ ଲୋନ୍ ଆମାଉଣ୍ଟ, ବର୍ତ୍ତମାନ ଯେଉଁ କଟଅଫ୍ ଆପଣ କରୁଛନ୍ତି ଯେଉଁ ଡେଟ୍ରେ, ସେଇ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର କେତେ ଟଙ୍କା ବର୍ତ୍ତମାନ ସୁଝିବାକୁ ଅଛି ବ୍ୟାଙ୍କକୁ, ସେଇଟା ପକାଇବେ। ରିନ୍ୟୁଆଲ୍ ଡେଟ୍ ଗୋଟେ ଅଛି। ରିନ୍ୟୁଆଲ୍ ଡେଟ୍ ଏଥିପାଇଁ ଦିଆଯାଇଛି, ଆପଣଙ୍କର ସିସି ଲୋନ୍ଟା ଯଦି ଆପଣ ରିନ୍ୟୁ ହେଉଛି, ତାହେଲେ ସେ ରିନ୍ୟୁଆଲ୍ ଡେଟ୍ ଯେଉଁ ଡେଟ୍ ରିନ୍ୟୁ ହେଉଛି, ସେଇ ଡେଟ୍ଟା ଆପଣ ପକାଇବେ। ତାପରେ ଏଠି ସେଭ୍ କରିବେ। ଏଇଟା ହେଲା ବ୍ୟାଙ୍କର ରନିଂ ଲୋନ୍। ସିସି ଲୋନ୍ ଗଲା। ସିସି ଲୋନ୍ ପରେ ଆପଣଙ୍କର ଆସିଲା ଗ୍ରୁପ୍ ରିସିପ୍ଟ। ଗ୍ରୁପ୍ କ'ଣ କ'ଣ ରିସିପ୍ଟ କରିଛି? ନ୍ୟୁ ରିସିପ୍ଟରେ ମାରିବେ। ମାରିଲା ପରେ ସିଲେକ୍ଟ କେଉଁଠୁ କେଉଁଠୁ କ'ଣ ରିସିଭ୍ କରିଛି। ଲୋନ୍ ପରେ, ଲୋନ୍ ତ ଆମେ ପକାଇଦେଲେ, ବ୍ୟାଙ୍କରୁ କ'ଣ ରିସିପ୍ଟ କରିଛି ଦେଖିବା, କି ଭିଓରୁ ରିସିପ୍ଟ କରିଛି, ସିଏଲ୍ଏଫ୍ରୁ ରିସିପ୍ଟ କରିଛି କି ବିଏଲ୍ଏଫ୍ ରିସିପ୍ଟ କରିଛି, ବ୍ୟାଙ୍କରୁ ରିସିପ୍ଟ, ଯାହା ଲୋନ୍ ପରେ ରିସିପ୍ଟ କରିଥିବେ, ସେଇଟା ପକାଇବା। ମନେକର ବ୍ୟାଙ୍କରୁ କ'ଣ ରିସିପ୍ଟ କରି ଦେଖିବା। ଇଣ୍ଟରେଷ୍ଟ ଫ୍ରମ୍ ବ୍ୟାଙ୍କ ଆକାଉଣ୍ଟ, ଆମେ ଯେଉଁ ସେଭିଂ ବ୍ୟାଙ୍କ ଖୋଲିଛେ ବ୍ୟାଙ୍କରେ, ସେଥିରୁ ଆମର କିଛି ଇଣ୍ଟରେଷ୍ଟ ଆସୁଥିବ, ଯାହା ଆମେ ସେଭ୍ କରିଛେ, ଏଇଠି ପକାଇବା। ମନେକର କଟଅଫ୍ ପର୍ଯ୍ୟନ୍ତ ସେ ବ୍ୟାଙ୍କ ଇଣ୍ଟରେଷ୍ଟ ପାଇଛି 4500 ଟଙ୍କା, ପକାଇଲେ 4500। ମନେକର ବ୍ୟାଙ୍କରୁ ସେ ଏଫ୍ ଡି ଗୋଟେ କରିଛି ଲକ୍ଷେ ଟଙ୍କାର, ଏଫ୍ଡିରୁ ବି ଇଣ୍ଟରେଷ୍ଟ ଆସୁଛି। ଏଫ୍ଡିରୁ ଇଣ୍ଟରେଷ୍ଟ ଆସୁଛି 2000 ଟଙ୍କା। ସମ୍ପୂର୍ଣ୍ଣ କଟଅଫ୍ ପର୍ଯ୍ୟନ୍ତ ଆମେ କାଲକୁଲେଟ୍ କଲେ 2000 ଟଙ୍କା, 2000 ଟଙ୍କା ପକାଇଲେ। ଏଇଠି ପଳେଇ ଆସିଲା, ରାଇଟ୍ ସାଇଡ଼୍ରେ ତଳେ ଦେଖନ୍ତୁ, ପଳେଇ ଆସିଲା। ଇଣ୍ଟରେଷ୍ଟ ପଳେଇ ଆସିଲା 4500 ଏବଂ ଏଫ୍ଡିରୁ ଇଣ୍ଟରେଷ୍ଟ ପଳେଇ ଆସିଲା 2000 ଟଙ୍କା। ଆପଣ ଯଦି ୟାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଥ୍ରୀ ଡଟ୍ ଉପରେ ମାରିବେ। ଆପଣଙ୍କର ଏଡ଼ିଟ୍ ହେଇପାରିବ, ଡିଲିଟ୍ ବି ହେଇପାରିବ। ତେବେ ବ୍ୟାକ୍ ଯିବା। ରିସିପ୍ଟ ଜାଣିଲେ। ତାପରେ ଆସିଲା ଗ୍ରାଣ୍ଟ। Advance receipt. ଏଇଟା ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି। ତାପରେ କ୍ଲିକ୍ କରିବା। ଆଗେ ଚେକ୍ କରିଦେବେ, ଯାହା ଯାହା ଆପଣ ପାସବୁକ୍ରେ ଅଛି, ସେଇଟା ଅଛି କି, ଏଥିରେ ଅପଡ଼େଟ୍ ଅଛି କି ନାହିଁ ଦେଖିଦେବେ। ଏଇଟା ଅଟୋମେଟିକ୍ ଆସିବ। ନହେଲେ ଯଦି କିଛି ଅପଡ଼େଟ୍ ଅଟୋମେଟିକ୍ ଆସୁନି, ତାହେଲେ ନ୍ୟୁ ଫଣ୍ଡ ରିସିପ୍ଟରେ ମାରିକରି ଆପଣ ସେଇଟାକୁ ଆଡ଼୍ କରିପାରିବେ, ଯଦି କିଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆସିଛି। ତାପରେ ଅଦର ଗ୍ରୁପ୍ ପେମେଣ୍ଟ, ଗ୍ରୁପକୁ କ'ଣ ଦିଆଯାଇଛି, ଗ୍ରୁପ୍ କ'ଣ ପେମେଣ୍ଟ କରିଛି, ନ୍ୟୁ ଗ୍ରୁପ୍ ପେମେଣ୍ଟ ଉପରେ ମାରିବେ, ସିଲେକ୍ଟ ମାରିବେ। ଲୋନ୍ ପରେ ଯାହା ଯାହା ଥିବ ଆପଣଙ୍କର, ବ୍ୟାଙ୍କ ଅଛି, ବ୍ୟାଙ୍କରୁ ଇଣ୍ଟରେଷ୍ଟ ଦେଖନ୍ତୁ। Interest paid on bank loan, ଯେଉଁ ଇଣ୍ଟରେଷ୍ଟ ଆମେ ଦେଉଛେ ଲୋନ୍ କରିଥିଲେ, ସେଠି ଏଇଟା ଆମେ ମାରିବା, କେତେ ଟଙ୍କା ଇଣ୍ଟରେଷ୍ଟ ଆମେ ଦେଇଛେ, ବ୍ୟାଙ୍କ ଚାର୍ଜେସ୍ କେତେ ଟଙ୍କା ଦେଇଛେ, ମାରିକିରି ଏଠି ଏଣ୍ଟ୍ରି କରିବା। ମନେକର SHG CIF loan ଆଣିଥିଲା, CIF loan interest ବି ଦେଉଛି ଜିପିଏଲ୍ଏଫ୍କୁ, ଏଇଠି ମାରିବା interest paid on loan CLF। CIF ଲୋନ୍ର କେତେ ଇଣ୍ଟରେଷ୍ଟ ବର୍ତ୍ତମାନ ସୁଦ୍ଧା ଦେଇଛି ସିଏ, ମାରିବା ଏଇଠି। ମନେକର ବର୍ତ୍ତମାନ ସୁଦ୍ଧା ସିଏ 8000 ଟଙ୍କା ଦେଇଛି, ସେଭ୍ କରିବା। ଏଇଟା ହେଲା ପେଡ଼୍ର। ବର୍ତ୍ତମାନ ଏଇଠି ପଳେଇ ଆସିଲା, ତାର ଡିଟେଲଟା ପଳେଇ ଆସିଲା। ବ୍ୟାଙ୍କରୁ ବି ଯଦି ଲୋନ୍ ନେଇଛି, ସେଇଟା ଇଣ୍ଟରେଷ୍ଟରେ କେତେ ଟଙ୍କା ପେଡ଼୍ କରିଛି, ସେଇଟା ପକାଇବା। ତାପରେ ଆସିଲା ଗ୍ରୁପ୍ ପ୍ରପର୍ଟି। ଗ୍ରୁପ୍ରେ ଯଦି କିଛି ପ୍ରପର୍ଟି ଅଛି, ଆସେଟ୍ ଅଛି, ସେଇଟା ପକାଇବେ। ମୁଁ ଦେଖାଉନି, ଏଇଟା ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ଆପଣ ଦେଖିଦେବେ ଏଇଟା। ତାର କ୍ୟାଶ୍ ବାଲାନ୍ସ, ଆପଣଙ୍କର ଗ୍ରୁପ୍ରେ ଯଦି କିଛି କ୍ୟାଶ୍ ଇନ୍ ହ୍ୟାଣ୍ଡ, ଆପଣଙ୍କ ପାଖରେ ପଇସା ଅଛି, ଟଙ୍କାଟା ଅଛି ଆପଣଙ୍କ ପାଖରେ, ସେଇଟା ପକାଇବେ। ବ୍ୟାଙ୍କରେ ଯଦି କିଛି ପଇସା ଅଛି, ବ୍ୟାଙ୍କରେ ବାଲାନ୍ସ କେତେ ଅଛି, ସେଇଟା ପକାଇବେ। ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ସମରି ଏଠି ଦେଖିପାରିବେ। ସବୁ ପକାଇ ସାରିଲା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସମରି ପକାଇ ଦେଖିପାରିବେ। ମୁଁ ବ୍ୟାଙ୍କ ବାଲାନ୍ସଟା ଖାଲି ଦେଖେ, ନହେଲେ କ୍ୟାଶ୍ ବାଲାନ୍ସଟା ଆପଣଙ୍କୁ ଏଣ୍ଟ୍ରି କରିଦେଉଛି। କ୍ୟାଶ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। ଏଠି ଅଛି ନ୍ୟୁ କ୍ୟାଶ୍ ବାଲାନ୍ସ, ଆଡ଼୍ କରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମନେକର ଆପଣଙ୍କର କ୍ୟାଶ୍ ବାଲାନ୍ସ 1000 ଟଙ୍କା ଅଛି ଗ୍ରୁପ୍ର। କେଉଁ ତାରିଖ ପର୍ଯ୍ୟନ୍ତ? ସେଇ କଟଅଫ୍ ତାରିଖ ପର୍ଯ୍ୟନ୍ତ। ଓକେ ମାରିଲେ, ସେଭ୍ କଲେ। କ୍ୟାଶ୍ ବାଲାନ୍ସ ଗଲା। ତାପରେ ବ୍ୟାଙ୍କ ବାଲାନ୍ସ। ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କରେ କେତେ ଟଙ୍କା ଅଛି, ସେଇ ଏସ୍ଏଚ୍ଜିର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି। ମନେକର 57,500 ଟଙ୍କା ଅଛି, ଦେଖିଦେବା। ମନେକର ଏଠି ବ୍ୟାଙ୍କରେ ବାଲାନ୍ସ ତାର ଅଛି, ପାସବୁକ୍ରେ ଆମେ ଦେଖିଲେ 57,500 ଟଙ୍କା ଅଛି ସେଇ କଟଅଫ୍ ଡାଟା ପର୍ଯ୍ୟନ୍ତ। ଓକେ କଲେ, ସେଭ୍ କଲେ। କରିସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଗ୍ରୁପ୍ ସହ ଟ୍ରାଞ୍ଜାକ୍ସନ୍ ସମରି ଏଇଠି ଦେଖିପାରିବେ। ଆ ଉପରେ କ୍ଲିକ୍ କରିକିରି କ'ଣ କ'ଣ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କଲେ କଟଅଫ୍ରେ, ସବୁ ଆସେଟ୍ ଆସିଲା 66,500, ଇକ୍ୱିଟି ଆସିଲା, ଲାଇବିଲିଟି ଆସିଲା, ଇନକମ୍ ଆସିଲା, ଏକ୍ସପେଣ୍ଡିଚର୍ ଆସିଲା, କେଉଁ କେଉଁ ହେଡ଼୍ରେ ପଡ଼ିଛି। ଆପଣ ଏଇଠି ଏକ୍ସପେଣ୍ଡ ଅଲ୍ କରିଦେବେ, କେଉଁ କେଉଁ ହେଡ଼୍ରେ ଆପଣଙ୍କର ପକାଇଛନ୍ତି ପଇସା, ସବୁ ପଳେଇ ଆସିବ। ପଳେଇ ଆସିବ, ସେଇଟା ଆପଣଙ୍କର ଚେକ୍ କରି ବି ପାରିବେ। ତାପରେ ଏଇଟା ଆପଣ ଏଇଠି ଡାଉନଲୋଡ଼୍ ବି କରିପାରିବେ। ତାପରେ କ୍ଲୋଜ୍ ଆଣ୍ଡ ଅପଲୋଡ଼ ମିଟିଂ କରିବେ। କ୍ଲୋଜ୍ ଆଣ୍ଡ ଅପଲୋଡ଼ ମିଟିଂ କରିବା ପୂର୍ବରୁ ଆପଣ ଦେଖିଦେବେ, ଏଠି ଅନମ୍ୟାଚ୍ଡ ଆମାଉଣ୍ଟ ଆପଣଙ୍କର ଜିରୋ ହୋଇଥିବା ଦରକାର। ଯଦି ଆପଣଙ୍କର କିଛି ଜାଣିପାରୁନାହାନ୍ତି, 100, 200 ଟଙ୍କା କି 500 ଟଙ୍କା କି 1000 ଟଙ୍କା କି 2000 ଟଙ୍କା ଆପଣ ଅନମ୍ୟାଚ୍ ଆମାଉଣ୍ଟ ଆସିଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ସେ ପଇସାଟା କେଉଁଠୁ ଆସିଛି, ଅନମ୍ୟାଚ୍ ଆମାଉଣ୍ଟ କ'ଣ ପାଇଁ ରହିଲା, ସେଇଟା ଆପଣ ଜାଣିପାରୁନାହାନ୍ତି, ଏଇ ଯେତେ କାଲକୁଲେଟ୍ କଲେ, ହିସାବ କଲେ ଆପଣ, ତାହେଲେ ଏଇ ଅନମ୍ୟାଚ୍ ଆମାଉଣ୍ଟ ଉପରେ କ୍ଲିକ୍ କରିଦେବେ, ତାହା ସସ୍ପେନ୍ସ ଆକାଉଣ୍ଟକୁ ପଳେଇ ଆସିବ। ମୁଁ ଗୋଟେ ଅନମ୍ୟାଚ୍ ଆମାଉଣ୍ଟ କରିଦେଉଛି ଆପଣଙ୍କ ଡାଉଟ୍ କ୍ଲିୟର୍ ପାଇଁ। ଗୋଟେ ଟ୍ରାଞ୍ଜାକ୍ସନ୍ ଖାଲି କରିଦେଉଛି। ଦେଖନ୍ତୁ, ଆପଣଙ୍କର ଅନମ୍ୟାଚ୍ ଆମାଉଣ୍ଟ ପଳେଇ ଆସିଲା ଏଠି। ମନେକର ଆପଣ ହିସାବ କଲେ, ଯାହା ଯେତେ ଯାହା ହିସାବ ଅଛି ସବୁ ପକାଇଦେଲେ, ଆସିବା ଯିବା ଲୋନ୍ ଫୋନ୍ ସବୁ ପକାଇଦେଲେ, ତଥାପି ଏଠି ଅନମ୍ୟାଚ୍ ଆମାଉଣ୍ଟ ଆପଣଙ୍କର ଆସୁଛି 1000 ଟଙ୍କା କି 2000 ଟଙ୍କା କି 4000 ଟଙ୍କା, 5000 ଟଙ୍କା ଆସୁଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଅଧିକା ନ ହେଇଥିବା ଦରକାର। ବଡ଼ ଆମାଉଣ୍ଟ ହେଲେ ଆପଣଙ୍କର ହିସାବରେ କୌଣସି ଭୁଲ ଅଛି ଜଣାପଡ଼ିବ। ଯଦି କମ୍ ଆମାଉଣ୍ଟ ଅଛି, 1000, 2000, 4000 ଭିତରେ ଅଛି, ତାହେଲେ ଏଇଠି ଅନମ୍ୟାଚ୍ ଆମାଉଣ୍ଟ ଯେଉଁଟା ଅଛି, ସେଇଟା ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଆସୁଛି ଟ୍ରାନ୍ସଫର୍ 100 ଟଙ୍କା ଫର୍ ଅନମ୍ୟାଚ୍ଡ ଆମାଉଣ୍ଟ ସସ୍ପେନ୍ସ ଆକାଉଣ୍ଟ। ଏଠି ୟେସ୍ କରିଦେବେ। ୟେସ୍ କରିଦେଲା ପରେ ସେଇ ଯେଉଁ ଅନମ୍ୟାଚ୍ ଆମାଉଣ୍ଟ ଆପଣଙ୍କର କ୍ଲିୟର୍ ହେଇଗଲା ଏବଂ ସେଇ ପଇସାଟା ସସ୍ପେନ୍ସ ଆକାଉଣ୍ଟକୁ ପଳେଇ ଆସିଲା। ତାପରେ ଆପଣ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଯାଇକରି କ୍ଲୋଜ୍ଡ ଆଣ୍ଡ ଅପଲୋଡ଼ ମିଟିଂ କରିବେ। ଏଠି ଦେଖନ୍ତୁ, ଅନମ୍ୟାଚ୍ ଆମାଉଣ୍ଟ 0, ସସ୍ପେନ୍ସ ଆକାଉଣ୍ଟ 100 ଟଙ୍କା ପଳେଇ ଆସିଲା। କ୍ଲୋଜ୍ଡ ଆଣ୍ଡ ଅପଲୋଡ଼ ମିଟିଂ କରିବେ, ଆପଣଙ୍କର କଟଅଫ୍ ଡାଟା କ୍ଲୋଜ୍ ହେଇଗଲା। ତାହେଲେ ଏହିପରି ଭାବରେ ଆପଣ କଟଅଫ୍ ଡାଟାଟା କରିବେ। ଯଦି କଟଅଫ୍ ଡାଟା ଏ ଭିଡ଼ିଓଟା ଠିକ୍ସେ ବୁଝିପାରୁନାହାନ୍ତି, ଦୁଇ ତିନି ଥର ଏ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଅଟୋମେଟିକ୍ ଆପଣଙ୍କର କଟଅଫ୍ ଡାଟା ଆପଣ କରିଦେବେ। ବହୁତ ଇଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ରେଗୁଲାର ଟ୍ରାଞ୍ଜାକ୍ସନ୍ ଏସ୍ଏଚ୍ଜିର କିପରି କରାଯାଏ। Thank you. ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣ ଭିଆର୍ଏଫ୍ ଲୋନ୍ ନେଉଛନ୍ତି, ଏସ୍ଏଚ୍ଜି ନେଉଛି, ସେ ଡାଇରେକ୍ଟ ଭିଓ ଠାରୁ ନେଉଛି ଏବଂ ଏସ୍ଏଚ୍ଜିର ତା'ର କୌଣସି ଲିଙ୍କ୍ ରହୁନି। ଏସ୍ଏଚ୍ଜି ଥ୍ରୁରେ ସେ ନେଉନି। କିନ୍ତୁ ଆମର ଏଇ ଲୋକସ୍ ଆପ୍ଲିକେସନରେ ଆପଣଙ୍କୁ ଏସ୍ଏଚ୍ଜି ଥ୍ରୁରେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ ଭିଆର୍ଏଫ୍ ଲୋନ୍, ଯଦି ଭିଆର୍ଏଫ୍ ଲୋନ୍ଟି ମେମ୍ବରଟି ଡାଇରେକ୍ଟ ଆପଣଙ୍କର ନେଇଛି ଭିଓ ଠାରୁ। ତାହେଲେ କେମିତି ଏଣ୍ଟ୍ରି କରିବେ? ପ୍ରଥମେ ଆପଣଙ୍କୁ ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଆକ୍ଟିଭ୍ ଲୋନ୍ ଅଛି ଏଇଠି। ଏ ଆକ୍ଟିଭ୍ ଲୋନ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣଙ୍କର ସିଆଇଏଫ୍ ଲୋନ୍ ଏଣ୍ଟ୍ରି କରୁଥିଲେ, ସେମିତି ଭିଆର୍ଏଫ୍ ଲୋନ୍ ଏଣ୍ଟ୍ରି କରିବେ। ଆକ୍ଟିଭ୍ ଲୋନ୍ ପ୍ଲସ୍ ମାରିବେ। ପ୍ଲସ୍ ମାରି ସାରିଲା ପରେ ଦେଖନ୍ତୁ, ଏଠି ଇନଷ୍ଟିଟ୍ୟୁସନ୍ ଆମେ ଲେଖେ ଭିଓ ଅଛି। ଏଠି ଭିଓରୁ ନେଉଛନ୍ତି ଭିଆର୍ଏଫ୍ ଲୋନ୍, ଭିଓ ଉପରେ କ୍ଲିକ୍ କରିବେ। ଲୋନ୍ ନମ୍ବର ଯାହା ଥିବ ଆପଣଙ୍କର, 4, 5, 6, 7 ଯାହା ଥିବ। ମନେକର 5 ଅଛି, 5 ପକାଇବେ। କେତେ ଟଙ୍କା ସେ ମେମ୍ବର ନେଇଛି? ସେ ମେମ୍ବରଟା ମନେକର 5000 ଟଙ୍କା ନେଇଛି। ଆଗେ ଏସ୍ଏଚ୍ଜିରେ ଏଣ୍ଟ୍ରିଟା ମୁଁ କହୁଛି। ଏସ୍ଏଚ୍ଜି ଭିଓ ଠାରୁ ଆଣିବ, 5000 ଟଙ୍କା ଏଠି ପକାଇବା ହେଲା। ଫଣ୍ଡ ସୋର୍ସ ଏଠି ଦେଖନ୍ତୁ, ଭଲନେବିଲିଟି ରିଡକ୍ସନ୍ ଫଣ୍ଡ ଭିଆର୍ଏଫ୍ ଅଛି। ଲାଷ୍ଟକୁ ଭିଆର୍ଏଫ୍ ମାରିଲେ। କେଉଁ ତାରିଖରେ ସେ ନେଇଛି? ମନେକର ସିଏ ନେଇଛି 1 ଜାନୁଆରୀରେ ନେଇଛି ସେ ମେମ୍ବରଟି। ସେଥିପାଇଁ ଆମେ ଆଗେ ଏସ୍ଏଚ୍ଜିରେ ଏଣ୍ଟ୍ରି କରିବା, ତାପରେ ମେମ୍ବରକୁ ପେମେଣ୍ଟ କରିବା। କେତେ ପିରିୟଡ଼ ଆଉ ଦେବାକୁ ତା'ର ବାକି ଅଛି? ମନେକର 5ଟି ପିରିୟଡ଼ ଆହୁରି ବାକି ଅଛି ଦେବାକୁ। ଇଣ୍ଟରେଷ୍ଟ ରେଟ୍ କେତେ? ମନେକର 2% ଇଣ୍ଟରେଷ୍ଟ ରେଟ୍। 5000 ଟଙ୍କାରୁ କେତେ ଟଙ୍କା ସେ ଫେରେଇଛି? ମନେକର 3000 ଟଙ୍କା ଫେରେଇଛି, 3000 ଲେଖିଲେ। ଆଉ 2000 ଟଙ୍କା ଫେରିବାର ଅଛି। ଓଭରଡ୍ୟୁ କିଛି ପକାଇବେନି, ସେଭ୍ କରିବେ। ତାପରେ ସିଡ୍ୟୁଲ୍ ତାର ବାହାରିଗଲା। ଏହି ହିସାବରେ ସିଏ ମେମ୍ବରଟି ସୁଝିବ ଭିଓକୁ। ଆମେ ବର୍ତ୍ତମାନ ଏସ୍ଏଚ୍ଜି ଯେଉଁ ମେମ୍ବରଟି ନେଇଥିଲା, ଯେଉଁ ଭିଆର୍ଏଫ୍ ଲୋନ୍ ନେଇଛି, ସେଇଟା ଆମେ ଏସ୍ଏଚ୍ଜି ଆଗେ ଆକ୍ଟିଭ୍ ଲୋନ୍ରେ ସେଇଟା ଦେଖେଇବ। ଦେଖେଇ ସାରିଲା ପରେ ତାପରେ ଆମେ ବ୍ୟାକ୍ ଆସିବା। ବ୍ୟାକ୍ ଆସି ସାରିଲା ପରେ ତାପରେ ମେମ୍ବରକୁ ସେ ପେମେଣ୍ଟ କରିବ, ଏସ୍ଏଚ୍ଜି ପେମେଣ୍ଟ କରିବ। ଏଇଟା କେବଳ ଡମି ଏଣ୍ଟ୍ରି ଟାଇପ୍ର ଏଣ୍ଟ୍ରି ହେଉଛି, କିନ୍ତୁ ଆକ୍ଚୁଆଲି ତ ସେ ଭିଓ ଠାରୁ ହିଁ ପଇସା ନେଇଛି, କିନ୍ତୁ ଆମକୁ ଏସ୍ଏଚ୍ଜି ଥ୍ରୁରେ ବି ଏଣ୍ଟ୍ରି କରିବାକୁ ପଡ଼ିବ। ମେମ୍ବର ଆକ୍ଟିଭ୍ ଲୋନ୍ ଅଛି ଏଠି ଦେଖନ୍ତୁ, ମେମ୍ବର ଆକ୍ଟିଭ୍ ଲୋନ୍। ସେଠି ଯାହା ଏଣ୍ଟ୍ରି କରିଥିଲେ, ଆମେ ସେଠି ଏଠି ସେଇ ଗୋଟାକ ଏଣ୍ଟ୍ରି କରିବା। ଆଡ଼୍ ଆକ୍ଟିଭ୍ ଲୋନ୍। ମନେକର ଏଇ ବିଦେଶୀ ଦିଗାଲ ନେଇଛି ପଇସା। କେତେ ଟଙ୍କା ନେଇଛି? 5000 ଟଙ୍କା ନେଇଛି। କ୍ୟାଟେଗୋରୀ ହେଲା ଯାହା ପାଇଁ ସେ ନେଇଥିବ, ମନେକର କନଜମ୍ପସନ୍ ପାଇଁ ନେଇଛି, ହେଲ୍ଥ ପାଇଁ ନେଇଥିବ ମନେକର କଲେ। ଫଣ୍ଡ ସୋର୍ସ କ'ଣ? ଏଠି ଦେଖନ୍ତୁ, ଲାଷ୍ଟକୁ ଅଛି ଭିଆର୍ଏଫ୍ ଅଛି, ଭଲନେବିଲିଟି ରିଡକ୍ସନ୍ ଫଣ୍ଡ ମାରିଲେ। କେବେ ନେଇଥିଲା? 1 ଜାନୁଆରୀ ନେଇଥିଲା, 1 ଜାନୁଆରୀ ଓକେ କଲେ। Interest rate 2%। କେତେ ଟଙ୍କା ଫେରିଛି? 3000 ଟଙ୍କା ଫେରିଛି ଆଉ 2000 ଟଙ୍କା ବାକି ଅଛି। ପ୍ରିନ୍ସିପାଲ୍ ଓଭରଡ୍ୟୁ କିଛି ନାହିଁ। ରିମେନିଂ ପିରିୟଡ଼ ମନେକର 5ଟା ଅଛି। ସେଭ୍ କଲେ, ସିଡ୍ୟୁଲର ବାହାରିଗଲା। ଏସ୍ଏଚ୍ଜିରେ ଯାହା ଏଣ୍ଟ୍ରି କଲେ ଆମର। ମେମ୍ବରକୁ, ଯେଉଁ ମେମ୍ବର ପାଇଁ ଆସିଥିବ, ସେଇ ମେମ୍ବର ପାଇଁ ବି ଆମେ ଭିଆର୍ଏଫ୍ ଏଣ୍ଟ୍ରି କରିବା। ସେମିତି ସିଏ ଯେତେବେଳେ ରେଗୁଲାର ଟ୍ରାଞ୍ଜାକ୍ସନ୍ ଯେତେବେଳେ କରିବ, ସେତେବେଳେ ଆପଣଙ୍କର ଯେମିତି ଆପଣଙ୍କର ଫେରଉଛି ପଇସା ସେ ଡାଇରେକ୍ଟ ଭିଆର୍ଏଫ୍କୁ, ଭିଆର୍ଏଫ୍ଟା ଫେରଉଛି ଭିଓକୁ, ସେମିତି ଏସ୍ଏଚ୍ଜି ଥ୍ରୁରେ ଏଠି କେବଳ ଏଣ୍ଟ୍ରି ହେବ। କିନ୍ତୁ ଆକ୍ଚୁଆଲି ସେ ଫେରେଇଥିବ ଭିଆର୍ଏଫ୍ ଆମର ଏସ୍ଏଚ୍ଜିକୁ, ଏ ଆମର ଭିଓକୁ ଫେରେଇଥିବ। ଏମିତି ଯେତେ ଜଣ ମେମ୍ବରଙ୍କର ଆକ୍ଟିଭ୍ ଲୋନ୍ ଅଛି ଭିଆର୍ଏଫ୍ ରିଲେଟେଡ଼୍, ସେ ଆଗେ ଏସ୍ଏଚ୍ଜି ଆଗେ ଦେଖେଇବ, ମୁଁ ଲୋନ୍ ଆଣିଛି ଭିଓ ଠାରୁ, ଏବଂ ତାପରେ ପେମେଣ୍ଟ ଆକ୍ଟିଭ୍ ଲୋନ୍ ଦେଖେଇବ ମେମ୍ବରକୁ। ଏହିପରି ଭାବରେ ଆପଣ ଭିଆର୍ଏଫ୍ ଏଣ୍ଟ୍ରି କରିବେ। ଧନ୍ୟବାଦ।